ବିବାହ ଆୟୋଜନ ପାଇଁ ନୂଆ ଗାଇଡଲାଇନ୍, ପରିବାର ସଦସ୍ୟଙ୍କର ହେବ କରୋନା ଟେଷ୍ଟ, ଗଞ୍ଜାମ ଜିଲ୍ଲାପାଳ ଜାରି କଲେ କଟକଣା। କରୋନା କଟକଣା ଭିତରେ ବିବାହ ଆୟୋଜନ ଏତେଟା ସହଜ ନହିପାରେ, ଏଣିକି ବିବାହ ଆୟୋଜନ କଲେ ପରିବାର ସଦସ୍ୟଙ୍କର ହେବ କରୋନା ଟେଷ୍ଟ, ରିପୋର୍ଟ ପଜିଟିଭ ଆସିଲେ ବିବାହ ପାଇଁ ଅନୁମତି ମିଳିବ ନାହିଁ। ଗଞ୍ଜାମ ଜିଲ୍ଲା ପ୍ରଶାସନ ଜାରି କରିଥିବା ଏହି ନୂଆ ଗାଇଡଲାଇନ୍ ଅନୁସାରେ ଜିଲ୍ଲାରେ କେହି ବିବାହ ଆୟୋଜନ କଲେ ପରିବାର ସଦସ୍ୟଙ୍କର କରୋନା ପରୀକ୍ଷା ବାଧ୍ୟତାମୂଳକ କରାଯିବ। କୌଣସି ସଦସ୍ୟଙ୍କର ଆଣ୍ଟିଜେନ୍ ଟେଷ୍ଟ ରିପୋର୍ଟ ପଜିଟିଭ ଥିଲେ ବାହାଘରକୁ ଅନୁମତି ଦିଆଯିବ ନାହିଁ। ବିବାହ ଭୋଜି ବେଳେ କରୋନା ଗାଇଡଲାଇନ୍ ଉଲ୍ଲଂଘନ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସବୁ ସବ୍କଲେକ୍ଟର ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି କି ଯୋ ବାହାଘର କରୁଛନ୍ତି, ଯେତେ ଲୋକ ଆମେ ଗଭର୍ଣ୍ଣମେଣ୍ଟ ପରମିସନ ଦେଇଛନ୍ତି, ତାଙ୍କ ସମସ୍ତଙ୍କର ଆଣ୍ଟିଜେନ୍ ପାଇଁ ଆମେ ତାଙ୍କୁ ସୁବିଧା ଆଭେଲେବଲ କରିକି ଦେବେ। ବଟ୍ ବିନା ଟେଷ୍ଟିଂରେ ବି ଲୋକମାନଙ୍କୁ ଆଲୋ କରନ୍ତୁ ନାହିଁ ନାହିଁ, ତାଙ୍କ ଉପରେ ଆମେ ଷ୍ଟ୍ରିକ୍ଟଲି ଆକ୍ସନ ନେବୁ। ମୁଁ ଅନୁରୋଧ କରୁଛି କି ଆପଣ ଏମିତି ଭୋଜି ଭାତ କରନ୍ତୁ ନାହିଁ, ବିନା ପରମିସନ ତ ବିଲକୁଲ କରନ୍ତୁ ନାହିଁ। ଅନନେସେସରୀ ୟା ଯୋଗୁଁ ଯଦି କିଏ ବାଧିତ ହେବ, କାହାକୁ କୋଭିଡ ହେବ, କିଏ ଜୀବନ ହରାଇବେ, ସେ ଆମ ପାଇଁ ବହୁତ ଦୁଃଖର କଥା ରହିବ। ସେପଟେ ରାଜ୍ୟରେ କରୋନା କାଳରେ ସିରିଏଲ ଓ ସିନେମା ସୁଟିଂ ଉପରେ ବଡ଼ ପ୍ରତିବନ୍ଧକ ଲାଗିଛି। କାମ କରିବନି ଲାଇଟ୍, କ୍ୟାମେରା, ଆକ୍ସନ। ରାଜ୍ୟରେ ଦୈନିକ ସଂକ୍ରମଣ 10,000 ଉପରେ ରହୁଥିବାରୁ ଏହାକୁ ଦୃଷ୍ଟିରେ ରଖି ଏସ୍ଆର୍ସିଙ୍କ ପକ୍ଷରୁ ଏହି ନୂଆ ଗାଇଡଲାଇନ୍ ଜାରି କରାଯାଇଛି। ଗାଇଡଲାଇନ୍ ଅନୁସାରେ ସମସ୍ତ ଇନ୍ଡୋର ଓ ଆଉଟଡୋର ସୁଟିଂ ବନ୍ଦ ରହିବ। ସୁଟିଂ ସେଟ୍ରେ ଏକାଧିକ ଲୋକଙ୍କ ସମାଗମ ହେଉଥିବାରୁ ସଂକ୍ରମଣ ବ୍ୟାପିବାର ଆଶଙ୍କା ରହିଛି। ଏଥିପାଇଁ ରାଜ୍ୟରେ ସମସ୍ତ ପ୍ରକାର ଫିଲ୍ମ ଓ ସିନେମା ସୁଟିଂ ଉପରେ କଟକଣା ଲଗାଯାଇଛି। ବହୁତ ସମାଜ ଆଜ୍ଞା ବଢ଼ିଯାଇଛି, ଘର ଚଳିବା ପାଇଁ ବହୁତ ଅସୁବିଧା ହେଉଛି। ଯାହା ହାତରେ ବାଲାନ୍ସ ଥିଲା ପଇସା, ସେ ତ 1.5 ବର୍ଷ 2 ବର୍ଷ ହେଲା ସବୁ ତେଲ ଲୁଣରେ ଗଲାଣି। ଏମିତି ଅବସ୍ଥାରେ ଦୁଃଖରେ ବସିବା କଥା ଆଉ, ସେ ଦୁଃଖ କହିଲେ ମନ କଷ୍ଟ ହେଉଛି। ଯିଏ ଥରେ ପାଉଡ଼ର ମାରିଛି ସିଏ ନିଶା ଆଜ୍ଞା ଅଲଗା, 1.5 ବର୍ଷ 2 ବର୍ଷ ହେଲା ସିଏ ମୁହଁରେ ଆଉ ପାଉଡ଼ର ନାହିଁ, ନା ସିଏ ହସ ନାହିଁ, ଖାଲି ସାଙ୍ଗସାଥିରେ ଖୁସିରେ ହଁ ଭାଇ ଭଲ, ହଁ ଭାଇ ଭଲରେ ଅଛୁ, ଏମିତି କହିକି ଦିନ କାଟୁଛୁ, ଆଉ କିଛି ନାହିଁ। ଏସବୁ ନୂଆ କଟକଣା ଭିତରେ ଟ୍ୱିଟ୍ କରି କଳାକାରଙ୍କ ପାଇଁ ସ୍ୱତନ୍ତ୍ର ସହାୟତା ଦାବି କରିଛନ୍ତି ଅଭିନେତ୍ରୀ ପିଙ୍କି ପ୍ରଧାନ। ବ୍ରହ୍ମପୁର ପୀତାମ୍ବର ନାହାକଙ୍କ ସହିତ ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ର ଓ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।